करुणा सिंधु दीनबंधु जगत्पते गोपेश गोपिका कंत राधा कंत नमोस्तुते तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये प्रणमामि हरि प्रिये श्री कृष्ण गोविंद हरे मुरारी हे नाथ नारायण वासुदेव श्री कृष्ण गोविंद हरे मुरारी हे नाथ नारायण वासुदेव हरे मुरारी मधुकैट भारे गोविंद गोपाल मुकुंद सूरे हरे मुरारी मधुकैट भारे राधे राधे गोपाल मुकुंद सूरे जगी सनारायण कृष्ण विष्णु निराशय परम प्रेममय चिन्मय चिघन चिदानंद रूपी प्रात स्मरण गुरुदेव विश्व प्रेमी बलियंकर अभय चरण बिंदुरी ए सेवक प्रणाम निवेदन करुचि अगणित श्रोता बंधु मान ए सेवक आपण मान पुत्र गोपाल प्रणाम निवेदन करुचि राति पाइला मात्र के आपण माने देखंती भावरे भागवत सकाळ आरंभ हो सेठी जोठी आरंभ आपण करिवे जेमिति आपणंकर शेष मध्य कौटे आरंभ करिवे गुरु गोविंद नाम आरंभ करिवे से कौन कहु गोविंदे दिया मन गमी बाबा कुठ भन गोविंद गोविंद मन कौन आपने एकाठी गोटे जगह रगवत कही मन ये मन को नहीं अनेक कथा अनेक साधु मान जे मन को नहीं बहुत कथा आम चिंतन करूँ मनटा कौन ना चल चंचल ये मन को से कृष्ण चरणारिंद गुरु चरणारिंद गोविंद चरणारिंद आमको दवापाई पड़ो मु गुरुदेव विश्वप्रेमी भाया गोटे छोटिया कथे कह गोटे
ପ୍ରେତାତ୍ମା ସେ କ'ଣ କଲେ ଦେଖିଲେ, ସାଧାରଣ ପ୍ରେତାତ୍ମା ମାନେ ସେ କ'ଣ କରନ୍ତି ନା, ସେ ସାଧୁସନ୍ଥମାନଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି। ତ ଜଣେ ଗୋଟିଏ ପ୍ରେତାତ୍ମାଟେ ଆସିକି ଜଣେ ସାଧୁଙ୍କ ପାଖରେ ପହଞ୍ଚିଗଲା, ମାନେ ଗୁରୁଙ୍କ ପାଖରେ ପହଞ୍ଚିଗଲା, କହିଲା ମୁଁ ଆପଣଙ୍କୁ ଆଜିଠାରୁ ମୋର ଗୁରୁ ଭାବରେ ଗ୍ରହଣ କରୁଛି। ଗୁରୁଦେବ କହିଲେ ଭଲ କଥା, ଆଉ ମୋ ପାଖରେ ଯିଏ ରହିବେ ତାକୁ କାମ କରିବା ପାଇଁ ପଡ଼ିବ, ବିନା କାମରେ ମୁଁ ତାକୁ ରଖେଇଦେବିନି, କାମ ତାକୁ କରିବା ପାଇଁ ପଡ଼ିବ। କହିଲା ଠିକ୍ କଥା, ମୁଁ ବି କାମ କରିବା ପାଇଁ ରାଜି, ଆଉ ଯଦି ଆପଣ କାମ ମୋତେ ନ ଦିଅନ୍ତି ତାହେଲେ ଆପଣଙ୍କୁ ମୁଁ ମାରିବି। ଆରେ ଇଏ କି କଥା ହେଲା, ଆରେ ତୁ କେମିତିଆ କ'ଣ ଶିଷ୍ୟଗିରେ, ଆରେ ତୁ କ'ଣ କହୁଛୁ ଏମିତି କଥା, ମୋର ମୋତେ ତୁ ଗୁରୁ ଭାବରେ ଗ୍ରହଣ କଲୁ, ପୁଣି କହୁଛି କାମ ଯଦି କରିବି କରିବି, ଯଦି କାମ ନ କରିବି ମୁଁ ତୁମକୁ ମାରିବି, କାମ ନଦେଲେ ହଉ ତାହେଲେ ଠିକ୍ ଅଛି ମୁଁ ତ କାମ ଦେବି। ଆଉ ସେ ଆଶ୍ରମର ଯିଏ ଗୁରୁ ସିଏ ପ୍ରତି କ୍ଷଣରେ ଗୋଟେ ଗୋଟେ କାମ ଦିଅନ୍ତି। ଇଏ ପ୍ରେତାତ୍ମା ତାର ଶକ୍ତି ବଳରେ ସାଙ୍ଗେ କାମ ସାଙ୍ଗେ ସାଙ୍ଗେ କରିଦିଏ, ଏ ଗଛଟା କାଟିଦିଏ ଗଛଟା କାଟିଦେଲା, ଏ ଝାଡ଼ୁ ମାରିଦିଏ ଝାଡ଼ୁ ମାରିଦେଲା। ଆଶ୍ରମର ଯେଉଁ ଯେଉଁ କାମ ପରିଷ୍କାର ପରିଚ୍ଛନ୍ନଠାରୁ ଆରମ୍ଭ କରି ପାଣି ଆଣିବା ପର୍ଯ୍ୟନ୍ତ ସବୁ କାମ ସେ ପ୍ରେତ କରିଦେଇଗଲା। ଦେଖିଲେ ସେ ଆଶ୍ରମର ଗୁରୁଦେବ କହିଲେ ଏଇଟା ଆଶ୍ରମର ତ କିଛି କାର୍ଯ୍ୟ ନାହିଁ, ଆଉ ସବୁ କାମ ତ ଇଏ ଟପାଟପ ଟପାଟପ କରିଦେଉଛି। ଗୁରୁଦେବ ଦେଖିଲେ ଇଏ ରାତି ପାଇଲେ ପୁଣି ମୋତେ କ'ଣ କରିବି, ମୋତେ ଟିକେ ଯିବା ପାଇଁ ପଡ଼ିବ, ମୁଁ ଟିକିଏ ଗୁରୁଙ୍କ ପାଖକୁ ଯିବି, ମୋତେ ସଲ୍ୟୁସନ୍ଟା ଆଜି କରିବି। ସିଏ ନିଜେ ସାଧୁ, ସିଏ ନିଜେ ଗୁରୁ, ସିଏ ଗୁରୁ ହେଲେ ବି ସିଏ ତାଙ୍କ ଗୁରୁଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଜୀବନରେ ସଦ୍ଗୁରୁଙ୍କର ଆବଶ୍ୟକତା ରହିଛି। ସେ କହୁଛନ୍ତି ଯେ ଦେଖ ତାହେଲେ ଆମେ କ'ଣ କରିବା, ତାହେଲେ ମନ ମନେ ଚିନ୍ତନ କରିକି ସେଦିନ ସେ ଗୁରୁ ଜଣକ ତାଙ୍କ ନିଜ ଗୁରୁ ପାଖକୁ ଯିବା ପାଇଁ ସେ କ'ଣ କଲେ ନା, କହିଲେ ଗୋଟେ ଠେକିରେ ଠେକିଏ ବାଲି ଦେଲେ ଗଣିବା ପାଇଁ, କହିଲେ ତୁ ବାଲିଟା ଗଣିଲୁ କେତେ ବାଲି ଅଛି, ଯିଏ ପେଟ ଟପାଟପ ଟପାଟପ ଗଣି ଚାଲିଛି ଗୋଟେ ପରେ ଗୋଟେ ପରେ ଗୋଟେ ଗଣି ଚାଲିଛି। କିନ୍ତୁ ସାଧୁ ଏପଟରେ କ'ଣ କରିଛନ୍ତି, ମାନେ ସେ ଗୁରୁ ସାଧୁ କ'ଣ କରିଛନ୍ତି, ସେ ଆଶ୍ରମର ମୁଖ୍ୟ ସାଧୁ ଯାଇକି ପହଞ୍ଚିଗଲେ ଗୁରୁଙ୍କ ପାଖରେ, ଗଣେଇଛି କିରେ ବାପା ତୁ ଆଇଛୁ କାହିଁକି, କ'ଣ ମନ ଭଲ ନାହିଁ, ମନ କ'ଣ ତ ଶୁଖି ଯାଇଛି। କହିଲା ଗୁରୁଦେବ ମୁଁ ଆପଣଙ୍କ କଥା କହିଥାନ୍ତି, କହିଲେ କ'ଣ କହୁନୁ କ'ଣ ହେଇଛି କହ ନା, ମୁଁ ଆଶ୍ରମରେ ଆସିକି ଗୋଟେ ପିଲାଟିଏ ପହଞ୍ଚିଛି, ସିଏ କହିଛି ମୋତେ ଗୁରୁ ଭାବରେ ଗ୍ରହଣ କରିଛି, ଆଉ ଗୋଟେ କଥା କହିଛି, ମୁଁ ଯେତେବେଳେ ତାକୁ କହିଲି କର୍ମ ହିଁ ଭଗବାନ, ଯେତେବେଳେ କହିଲି ସେ ସେତେବେଳେ କହିଲା ଯେ ମୁଁ ସବୁବେଳେ କର୍ମ କରିବି, ଏବଂ ଯେତେବେଳେ ଆପଣ ମୋତେ କାମ ନଦେବେ ସେତେବେଳେ ମୁଁ ତୁମକୁ ମାରିବି। ଆଜି ସେ ବିପଦଟା ପଡ଼ିଥାନ୍ତା, ଆଜି ତ ମାଡ଼ ଖାଇଥାନ୍ତି ମୁଁ ଆଜି, ଆଉ ଭାଗ୍ୟକୁ ଆଜି ମୁଁ ଖସି ଆସି ଆପଣ ଗୋଟେ ମାର୍ଗ କୁହନ୍ତୁ। ଦେଖନ୍ତୁ ଜୀବନରେ ଅନେକ ଗୁରୁ ହେଇପାରନ୍ତି, କିନ୍ତୁ ଜୀବନର ବାସ୍ତବ ମାର୍ଗ ହିଁ ସଦ୍ଗୁରୁମାନେ ଦିଅନ୍ତି। ସେଦିନ ବିବେକାନନ୍ଦ କହୁଛନ୍ତି, ସେଦିନ ବିବେକାନନ୍ଦ କହୁଛନ୍ତି ମୁଁ ବେଦ ବେଦାନ୍ତ ଠାରୁ ଉପନିଷଦ ପର୍ଯ୍ୟନ୍ତ ସବୁକିଛି ଜାଣିଛି, ଜ୍ଞାନର ଅଧିକାରୀ, ମୋ ଗୁରୁଦେବ ରାମ କୃଷ୍ଣ ପରମହଂସ ନା ବେଦ ପଢ଼ିଛନ୍ତି ନା ବେଦାନ୍ତ ପଢ଼ିଛନ୍ତି, କେବଳ ତାଙ୍କ ଭିତରେ ଭାବ ରହିଛି, ମାଙ୍କ ପ୍ରତି ପ୍ରେମ ରହିଛି, ନିଜେ ନିଜେ ସେ ନିଜେ ନିଜେ ଆଜି କହୁଛନ୍ତି, ବିବେକାନନ୍ଦ କହୁଛନ୍ତି ମୁଁ ବେଦ ବେଦାନ୍ତ ଜାଣିଥିଲି, ମୋ ଗୁରୁ ବଙ୍ଗର ବେଦ ବେଦାନ୍ତ କିଛି ନାହିଁ, କିନ୍ତୁ ଯେତେବେଳେ ମୋ ଜୀବନରେ କିଛି ଅସୁବିଧା ପଡ଼ିଯାଏ ଗୁରୁଙ୍କ ପାଖକୁ ଗଲେ ଗୁରୁ ମୋତେ ଛୋଟ ଛୋଟ କଥାରେ ମୋର ଜୀବନର ପ୍ରତିଟି ସମସ୍ୟାକୁ ସମାଧାନ କରନ୍ତି। ଗୁରୁମାନେ ଅତ୍ୟନ୍ତ ସରଳ ଭାବରେ କଠିନର କଥାକୁ ଯିଏ ସରଳରେ କହିପାରନ୍ତି ସିଏ ହେଉଛନ୍ତି ବାସ୍ତବରେ ଆମ ପାଇଁ ଜୀବନ ମାର୍ଗଦର୍ଶକ ହେବାର ଯୋଗ୍ୟ। ଆମର ଏମିତି ଗୋଟେ ଗୋଟେ ଲେଖିଦେବା, ଆମେ ମନକର ଗୋଟେ ଏମିତି ଲେଖିଦେବା ତାକୁ ପଢ଼ିବା ପାଇଁ, ତାଙ୍କ ଜ୍ଞାନ ମନରେ ଲେଖିଲେ ସେ ଜ୍ଞାନର କଥାକୁ ବୁଝିବା ପାଇଁ ଆଉ ଚାରିଟା ଖଣ୍ଡେ ଡିକ୍ସନାରୀ ନେଇ ଖେଳିବା ପାଇଁ ପଡ଼ିବ, କ'ଣ ଦେଖିବା କହିଛନ୍ତି। କିନ୍ତୁ ସରଳର କଥା ଗୁରୁ ହିଁ କୁହନ୍ତି, ଆଉ ସେଇଥିପାଇଁ ଏ ସେବକ ପ୍ରଚେଷ୍ଟା କରିଛି, ଦୀର୍ଘ ବର୍ଷେ ହେଇଗଲା ବର୍ଷେ ପାର ହେଇଗଲା, ଭାବର ଭାଗବତରେ ସେଇ ପ୍ରଚେଷ୍ଟାଟା ଜାରି ରଖିଛି, ଜଣେ ସାଧାରଣ ଛୋଟ ପିଲାଟେ ଯେମିତି ବୁଝିପାରିବ, ନିଜ ହୃଦୟଙ୍ଗମ କରିପାରିବ, ନିଜ ଶାସ୍ତ୍ରର ମହତ୍ତ୍ୱକୁ ଜାଣିପାରିବ,
ନିଜର ଭାଗବତର ମହତ୍ତ୍ୱକୁ ଜାଣିପାରିବ। ସେହିଭଳି କଥାଗୁଡ଼ିକ ଆପଣମାନଙ୍କୁ ଏ ସେବକ ଆପଣମାନଙ୍କର ପୁତ୍ରକୁ ଯେ ଆପଣମାନଙ୍କର ପୁତ୍ର କନ୍ୟାମାନଙ୍କ ପାଇଁ କଥା ତ ଅନେକ ଅଛି, କିନ୍ତୁ କଥା ଏମିତି ହେବା ଦରକାର ଯେମିତି ଆମ ଜୀବନ ପରିବର୍ତ୍ତନ ହେଇଯିବ, ଆମ ପରିବାର ପରିବର୍ତ୍ତନ ହେଇଯିବ। ଆଜି ମନ ଦୁଃଖ କରିକି ସାଧୁଙ୍କ ମନ ଦୁଃଖ କରିକି ଆସିଥିଲେ, କିନ୍ତୁ ଗୁରୁଙ୍କର ଯେଉଁ ପଦେ କଥା କହିଲେ ତାକୁ ଖାଲି କହିବୁ ନଡ଼ିଆ ଗଛ ଉପରକୁ ଚଢ଼ିବ ତଳୁ ଘସିବ, ଉପରକୁ ଚଢ଼ିବ ତଳୁ ଘସିବ। ବାବା ବିଶ୍ୱପ୍ରେମୀ ଭଳିଆ ଗୋଟେ ଗୀତ ଲେଖିଛନ୍ତି, ସୁନ୍ଦର ଗୀତଟି। ହେ ଗୁରୁ ତୁମେ ମଙ୍ଗଳମୟ, ଆମେ ନିଜେ ଭଗବାନ କହିଅଛୁ, ଆମେ ନିଜେ ଗୁରୁ କହିଅଛୁ, କିନ୍ତୁ ଆମେ ଆମର ମୁକ୍ତିକୁ ଠିକ୍ ଭାବରେ ଦେଇପାରିବୁ କି? ଆମେ ତ ବୋଧେ ମୁକ୍ତିର ମାର୍ଗ ପାଇଲୁଣି କି? ଆମ ଜୀବନର ବାସ୍ତବ ସ୍ୱରୂପ କ'ଣ ଆମେ ଜାଣିଲୁଣି କି? କୋଉ ସାହସରେ ଅନ୍ୟମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛୁ? ଯାହାଙ୍କୁ ତୁମେ ପ୍ରତିଶ୍ରୁତି ଦେଉଛ ସେ ତୁମକୁ ବହୁତ ଭରସା କରିବ, ଆଉ ଭରସା କରୁଥିବା ମଣିଷ ଗୁଡ଼େ ଯେତେବେଳେ ଆପଣ ହରେଇ ଦେବେ ଜୀବନରେ। ମୁନି ଋଷିମାନେ ଜଙ୍ଗଲରେ ବସିକି, ଆଶ୍ରମରେ ବସିକି, ଗୁମ୍ଫାରେ ବସିକି ବର୍ଷ ବର୍ଷ ଧରିକି ସାଧନା କରୁଛନ୍ତି, କାହିଁକି? କାରଣ କ'ଣ ଟଙ୍କା ପାଇବେ ନା ବର ପାଇବେ? ନା ବର ପାଇବା ଇଚ୍ଛାରେ, ନା ଟଙ୍କା ପାଇବା ଇଚ୍ଛାରେ, ଏଇ ଇଚ୍ଛାରେ ନୁହଁ ସେମାନେ ଏଇଥିପାଇଁ ବସୁଛନ୍ତି। ଭଗବାନଙ୍କ ପ୍ରତି ଭରସା କେମିତି ରଖିବେ? ଭଗବାନ ଆମେ କିନ୍ତୁ କହିଲେ ଭରସା ଟିକେ କରନ୍ତୁ। ମୁଁ ଜଣେ କର୍ମୀ, ମୋର କର୍ମ କ'ଣ ଜଣେ କହିଲେ ଭରସା ଦରକାର? ଯିଏ ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କା ଜଣେ ଜଣଙ୍କୁ ଦେଇ ଦେଉଛନ୍ତି, କେଉଁଥିପାଇଁ ଦେଉଛନ୍ତି? ଭରସା, ଏଇ ଭରସାଟା ହେଉଛି ବଡ଼ କଥା। ତୁମେ ପ୍ରତିଦିନ ଭାବରେ ଭାଗବତ ଶ୍ରବଣ କରୁଛ, ଗୀତା ପଢ଼ୁଛ, ଭାଗବତ ପଢ଼ୁଛ, ଘରେ ଗୁରୁ ଗୁରୁଜନମାନଙ୍କ, ତୁମେ ଖାଲି ଗୋଟେ କଥା ଚିନ୍ତନ କର, ବାସ୍ତବରେ ତୁମେ କେତେ ବାଟ ପର୍ଯ୍ୟନ୍ତ ଯାଇଛ? ଯେଉଁଠିକି ସଜ୍ଜନ ଆଜି ସେ ସାଧୁ ଜଣଙ୍କ ଫେରିଛି, ହେଲା ବେଳକୁ ସିଏ ତାର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏମିତି ଅନେକ ଗଣି ସାରିଛି। କହିଦେଲା କେତେଟା ଥିଲା ବୋଲି ଠିକି ଭିତରେ ବାଲି ସବୁ କଥା କହିଦେଲା। ତାହେଲେ ଗୁରୁଦେବ, ମୁଁ କହିଛି ଆପଣଙ୍କୁ, ଆପଣ ୟା ପରଟା କ'ଣ ମୋତେ ଗୋଟେ ଦାୟିତ୍ୱ ଦେବେ, କର୍ମ ଦେବେ? ଆଉ ଯଦି କର୍ମ ନ ଦିଅନ୍ତି ମୁଁ ଆପଣଙ୍କୁ କହିଛି କ'ଣ ଗୁମୁକୁଟୁକା ଶିଖିବି? କହିଲ ହଁ, ସେଇଭଳିଆ ତ ଗୋଟେ ଶିଷ୍ୟ କରିଛି ଆଉ, ଛେଳଟା ଖାଇବା ଉଚିତ ଆଗ ମୁଁ ଆଉ ମୁଁ ବଡ଼ ତୋତେ ମୁଁ ନିଜର ଭାବିକି ଯେ ଶିଷ୍ୟ ବୋଲି ଗ୍ରହଣ କଲି, ମୁଁ ଗୁମୁଗୁଟୁକା ଖାଇବି। ଆଚ୍ଛା ହଉ ଠିକ୍ ଅଛି। ସାଧୁ ଜଣ କହିଲେ, ଇଏ ଯେଉଁ ନଡ଼ିଆ ଗଛ ଦେଖୁଛୁ? କହିଲେ ହଁ। କ'ଣ କାଟିଦେବି? ନା କହିଲେ ନା କାଟିବୁନି, ଖାଲି ଉପରୁ ଚଢ଼ିବୁ ତଳୁ ବସିବୁ। ତୋର କାମ ହେଉଛି କହିଲ ଆଶ୍ରମରେ ଏତିକି, ଇଏ ପ୍ରେତ ଜଣ ଖାଲି ଉପରୁ ଚଢ଼ିଲା ତଳକୁ ବସିଲା, ତଳକୁ ପୁଣି ଚଢ଼ିଲା ଉପରକୁ ବସିଲା, ତଳକୁ ଚଢ଼ିଲା ଉପରକୁ ଚଢ଼ିଲୁ, ଏବେ ତଳ ଉପରେ ତଳ ଉପରେ ତଳ ଉପରେ ଅନେକ ଦିନ କାଳ ଚାଲିଗଲା। ଇଏ ତଳ ଉପରେ ହେବା ଦ୍ୱାରା କ'ଣ ତାକୁ ଲାଭବା ମିଳିବ? ଗୋଟେ ଛୋଟିଆ କଥାଟେ କହୁଛି, କଥାଟା ଚାଲିଥିଲା ଆମେ କହିଦେବା ଆଉ। ଆମେରିକାର ଜଣେ, ଆପଣମାନଙ୍କୁ ସବୁ ଯିଏ ମାନେ ଶ୍ରୋତା ମୋର ସମସ୍ତେ ହେଉଛନ୍ତି ଜ୍ଞାନୀ ଗୁଣୀମାନେ, ପାଠ ପଢ଼ୁଥିବା ଜ୍ଞାନୀ ଗୁଣୀମାନେ, ଏବଂ କିଛି ଗାଁରେ ମା ମାନେ ବାପା ମାନେ ଶ୍ରବଣ କରୁଛନ୍ତି କଥା ଦିଏ। ଆମେରିକାର ଜଣେ ଗୋଟେ ଅପରାଧ କଲା, ସେ ଅପରାଧରେ କ'ଣ ଥିଲା? ସେ ଅପରାଧଟି ହେଉଛି ଗୋଟେ ଜାଗାରୁ ବହୁତ ଟଙ୍କା ଚୋରି କରିଥିଲା ଏବଂ ଗୋଟେ ଝିଅକୁ ଅସମ୍ମାନ କରିଥିଲା। ସେ
ଆମେରିକାର ଯେତେବେଳେ ତାଙ୍କର ତାଙ୍କର ଯେଉଁ କୋର୍ଟ ଅଛି ସେ କୋର୍ଟରେ ଯେତେବେଳେ ବସିଲେ ବିଚାରକ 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 ଜଜ୍ କହିଲେ ତାକୁ ଦଣ୍ଡ ଦିଆହବ ଭଲ ଘରଟିଏ ଦିଆଯାଉ ଜେଲଖାନା ଭିତରେ ଭଲ ଘରଟିଏ ଦିଆଯାଉ ଏବଂ ତାକୁ ଦିଆଯାଉ ଗୋଟେ ଫିଲ୍ମଟିଏ ସେ ଦେଖିବ କହିଲେ ଇଏ କି କଥା ଆପଣ ଏମିତିଆ କଥା କ'ଣ ପାଇଁ କହିଲି ଏମିତିଆ କଥା କାହିଁକି କହିଲି ସମସ୍ତେ କହିଲେ ଜଜ୍ କହିଲେ କହିଲେ ଇଏ ଦଣ୍ଡଟା କେମିତିଆ ଦଣ୍ଡ ଦେଖ ଆପଣମାନେ ଦି ବିଚାର କରନ୍ତୁ ଗୋଟେ ଲୋକ ଜଜ୍ ବୁଝୁଛନ୍ତି କହିଲେ ଏଇ ଦଣ୍ଡଟା କେମିତିଆ ଦଣ୍ଡ ଚିନ୍ତା କରନ୍ତୁ ଗୋଟିଏ ଲୋକ ଗୋଟିଏ ରୁମ୍ରେ ରହିଲା ଗୋଟିଏ ଟିଭି ଦିଆଗଲା ଗୋଟିଏ ଫିଲ୍ମ ଦିଆଗଲା ସେଇଟା କଣ୍ଟିନ୍ୟୁ ବାଜିବ ଆପଣ ଗୋଟିଏ ଗୀତକୁ ଥରେ ଶୁଣିଲେ ଦ୍ୱିତୀୟ ଥର ଶୁଣିବେ ଭଲ ଲାଗିବ ତୃତୀୟ ଶୁଣିବେ ଆଉ ଟିକେ କମ୍ ଭଲ ଲାଗିବ ଯେତେବେଳେ ଆପଣଙ୍କ ଆଗରେ ସେଇ ଗୀତଟାକୁ ସେଇ ପିକ୍ଚର୍କୁ ହଜାର ଥର ଦେଖାଯିବ ଆପଣ କ'ଣ ହେବେ ହେଇଟି ପାଗଳା ହେଇଯିବେ ଆପଣ ପାଗଳ ହେଇଯିବେ ଚିନ୍ତନ କରିପାରୁଥିବେ କେତେ ଜ୍ଞାନ ବି ଏ ସଂସାରରେ କେତେ ଜ୍ଞାନୀମାନେ ଏ ସଂସାର ଭିତରେ ଅଛନ୍ତି ସେମାନେ କେମିତିଆ ଚିନ୍ତନ କରୁଛନ୍ତି ଗୋଟିଏ କାର୍ଯ୍ୟକୁ କିମ୍ବା ଗୋଟିଏ ଜାଗାରେ ଯଦି ଆପଣ ସେମ୍ ସେମ୍ ବାଦ୍ୟ ଅଲଗା ହେବନି ସେଇ ସେମ୍ ବାଦ୍ୟ ସେଇ ସେମ୍ ପିକ୍ଚର୍ ସେ ସେମ୍ ଜାଗା ବାରମ୍ବାର ଯେତେବେଳେ ରହିବ ଆର ଅଟୋମେଟିକ୍ ପାଗଳ ହେବ ସେଇ ଖାଲି ଗୀତ ଆଇଲା ସେଇ ଗୀତ ସେଭଳି ଆମ ଭିତରେ ଥିବା ମନ ସବୁବେଳେ ଚଳଚଞ୍ଚଳ ସେ ସବୁବେଳେ ବିବେକକୁ କ୍ୟାପଚର କରିବା ପାଇଁ ଚାହେଁ ପୋଖରୀ ଭିତରେ ଗୋଟିଏ ଗଛ ଥାଏ ସେ ଗଛଟି ଘାସ ଗଛ ଟାଇପ୍ର ବେଣୁ ଗଛ ବେଣୁ ଗଛ କୁହନ୍ତି ବେଣୁ ଗଛ ବୋଲି କୁହନ୍ତି ବେଣା ବେଣା ବୋଲି କୁହନ୍ତି ସେ ଗଛଟା ଏମିତି ଉଠିଥିବ ତା ମୂଳଟା ବୋଧେ ବୋଧେ ଭଲ ବାସେ ସେ ଗଛ ଗୋଟେ ଏମିତିଆ ଗଛ ଯେଉଁ ପୋଖରୀରେ ସେ ଗଛଟି ଥିବ ସିଏ ମାନେ ବହୁତ କୁଳାଏ ପାଣି ନେଇଯିବନି ପାଣିଟାକୁ ଏମିତି ଧୀରେ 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 ଶୁଖେଇଦେବ ଯାହାଫଳରେ କି ସବୁ ପାଣି ପୋଖରୀର ପାଣିକୁ ମଧ୍ୟ ଶୁଖେଇ ଦେଇଥିବ ଇଏ ଆମ ଭିତରେ ମନ ସେ କ'ଣ କରେ ନା ଧୀରେ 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 କରିକି ଆମର ବିବେକକୁ କ୍ୟାପଚର କରି ନେଇଯାଏ ସେଇ ପ୍ରେତାତ୍ମା ଆଉ କେହି ନଥିଲା ସେ ପ୍ରେତାତ୍ମା ହେଉଛି ଆମ ମନ ଆଉ ଆମ ମନକୁ ଶୃଙ୍ଖଳିତ କରୁଥିବା ଏ ଶରୀର ରୂପୀ ସାଧୁ ଯେତେବେଳେ ଗୁରୁଙ୍କର ଶରଣ ନିଏ ସେତେବେଳେ ଗୁରୁ ବତେଇ ଦିଅନ୍ତି କ'ଣ କଲେ ମନରେ ଏକାଗ୍ରତା ରହିବ ଏବଂ ସେଇ ଏକାଗ୍ରତା କ'ଣ ଏକାଗ୍ରତା ହେଉଛି ଭଗବାନଙ୍କର ନାମ ଗୁରୁ ଗୋବିନ୍ଦ ଦିଅ ମନ ଗମିବ ବୈକୁଣ୍ଠ ଭୁବନ ଗୋବିନ୍ଦ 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 ରାଧେ ରାଧେ ଗୁରୁ ଗୋବିନ୍ଦ ମନ ଦିଅ ଯଦି ବୈକୁଣ୍ଠ ଭୁବନକୁ ଯିବାର ଅଛି ତାହେଲେ ଗୁରୁ ଗୋବିନ୍ଦଙ୍କ ପାଖରେ ମନ ଦିଅ ଭାଗବତ କହୁଛନ୍ତି କ'ଣ ଇଏ ସାଧୁ କେବଳ ନୁହଁ ଆଉ ସମସ୍ତେ କୀଟ ପତଙ୍ଗ ପର୍ଯ୍ୟନ୍ତ ସେ କ'ଣ କଲେ ନା ସାଧୁଙ୍କ ଦର୍ଶନରେ କୀଟ ପତଙ୍ଗ ଖଗ ମୃଗ ସାଧୁ ଦର୍ଶନେ ମୁଖ୍ୟ ଯୁଗ ରାଧେ ରାଧେ ଗୋବିନ୍ଦ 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 ଉଦ୍ଧବ ଦେଖୁଛନ୍ତି ଗୋପୀମାନଙ୍କ ଭିତରେ ଦୃଢ ଭାବ ରହିଛି ସେ ଦୃଢ ଭାବ କ'ଣ ଭାଗବତ କହିଲେ ସେ ଦୃଢ ଭାବ ହେଉଛି କୃଷ୍ଣର ତ ହିଁ ଦୃଢ ଭାବ ଗୋପୀଙ୍କୁ ଦେଖିଣ ଉଦ୍ଧବ ଉଦ୍ଧବ କହ
सर्व गोपालयन अह वाह सुंदर पद ये राधे राधे सुन हे सर्व गोपी जन तुम्ह जीवन बड़ धन्य हरि बोल गोविंद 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 तुम जीवनटा बड़ धन्य जे तुम मुनि ऋषि माने जहाँ करी न पारी चंदी एकाग्र चित्तर सहित तुम्हें माने पूर्व जन्म रे जेहेतु राम अवतार रे भगवान पाखरे जेहेतु तुम्हें निवेदन करितिलो तुम्हें जने साधारण गोपी नुह तुम्हें जन्म जन्म धरिथिलो कौन प्रभुंकर सेवक प्रभुंकर नाम प्रचारक प्रभुंकर ଭାବୁକ ତୁମେ ମାନେ ଭଗବତ କହୁଛନ୍ତି କ'ଣ ନା ହରିର ଆଜ୍ଞା ଗୋପୀ ମଧ୍ୟ ଉଦ୍ଧବ କହ ଇ ଆନନ୍ଦେ ଶୁଣ ହେ ସର୍ବ ଗୋପୀଜନ ତୁମ୍ଭ ଜୀବନ ବଡ଼ ଧନ୍ୟ ତୁମ ଜୀବନଟା ବଡ଼ ଧନ୍ୟ ଧନ୍ୟ କେଉଁ ଜୀବନରେ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଛି ଗୋଟିଏ କଥା ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ ରାଣୀ ମିରାଇ ଦୁଃଖ ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ ବିଭୁରାଣୀ ମିରାଇ ଦୁଃଖ ବିଭୁଙ୍କୁ ଭୁଲିଲେ ଦୁଃଖ ଆସିକି ପହଞ୍ଚିଯାଏ ବିଭୁ ସ୍ମରଣେ ମିଳାଇ ସୁଖ ଜୀବନର ବାସ୍ତବରେ ସୁଖ ତାଙ୍କ ନାମ ମୃତ ଆମେ ଗାନ କରିବା ତାଙ୍କ ପ୍ରେମରେ ତାଙ୍କ ଭାବରେ ହଜିବା ଆମେ ଆମ ମନ ଏଣେ ତେଣେ ଯିବ ଯାଉଛି ଯେଉଁଠି ଯାଉ ଯାଉ ଛାଡ଼ିଦେବନୁ ତୁ ସେଇଠି ନେଇ ଭଗବାନଙ୍କୁ ନେଇକି ପହଞ୍ଚେଇ ଦିଅ ସେଇଠି ନେଇ ଗୁରୁ ପ୍ରେମକୁ ନେଇ ପହଞ୍ଚେଇ ଦିଅ ଶୁଣ ହେ ସର୍ବ ଗୋପୀଜନ ତୁମ୍ଭ ଜୀବନ ବଡ଼ ଧନ୍ୟ ସକଳ ଲୋକେ ତୁମ୍ଭ ପୂଜା କି ପଟାନ୍ତର ଦେବା ଦୁଜା ନେଇକି ଆଖୁ ରସ ଦିଅନ୍ତି ଚିନି ପକାନ୍ତି ନିମ ଗଛ କ'ଣ ମିଠା ହେଇଯିବ କି ଯିଏ ଭକ୍ତ ତାକୁ ତୁମେ ଯାହା ବି କର ନା କାହିଁକି ଯେଭଳି ପରିସ୍ଥିତି ଆସୁନା କାହିଁକି ସେ କେବଳ ସେ ଭଗବାନଙ୍କର ଗୁଣଗାନ କରିବେ ଭଗବାନଙ୍କର ନାମ ନେବେ ତେଣୁ ଆମେମାନେ ଯେତେବେଳେ ପ୍ରତିଦିନ ସକାଳେ ଭାବରେ ଭାଗବତ ଶ୍ରବଣ କରୁଛେ ଆମେମାନେ ଯଦି ସେଇ ଭାବରେ ସେଇ ପ୍ରେମ ନ ରହିବା ତାହେଲେ ଆମେ କ'ଣ ପାଇବା ଆଉ ସେଇ ଭାବରେ ରହିବା ପାଇଲେ ସେ କୃଷ୍ଣ ନାମ କରିବା ହରି କୃଷ୍ଣ ହରି କୃଷ୍ଣ ହରେ ରାମ ହରେ ରାମ।
ভাবরে ভাবরে ভাগবত